ନମସ୍କାର ଶ୍ରୋତା ବନ୍ଧୁମାନେ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ଓଡ଼ିଶା ପ୍ରତିଭାର ମୋ ମନର କଥା ସ୍ତମ୍ଭରେ ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି। ନିଦାଘ ଖରାର ପ୍ରଚଣ୍ଡ ତାପରେ ଏ ପୃଥିବୀ, ଏ ମଣିଷ ବ୍ୟତିବ୍ୟସ୍ତ ହୋଇଥିଲା ବେଳେ କଳା ବାଦଲର ଓଢ଼ଣା ତଳୁ ରିମ୍ଝିମ୍ ଟପ୍ ଟପ୍ ହୋଇ ଝରିପଡ଼େ ବର୍ଷା। ଅନେକ ରଙ୍ଗରେ ରଙ୍ଗେଇ ହୋଇ ରଙ୍ଗୀନ ହୁଏ। ଆଉ ତା'ର ରଙ୍ଗୀନ ପଣତରେ ଅନେକ ମନ, ଅନେକ ଧର୍ମକୁ ଏକାଠି କରେ। କିନ୍ତୁ ଏଇ ବର୍ଷାକୁ ସ୍ୱାଗତ କରିବା ପାଇଁ ଆଜି ଆଉ ଗାଁ ଦାଣ୍ଡରେ ସେଇ କାଦୁଅ ରାସ୍ତା ନାହିଁ କି କୁନୁମୁନୁଙ୍କ କାଗଜ ଡଙ୍ଗା ନାହିଁ। ଆଜି ଆଉ କବିଟିଏ ତା'ର ବାଲକୋନିରେ ଠିଆ ହେଇ ବର୍ଷାର ଅମାନିଆ ଛିଟାରେ ଭିଜି ପାରୁନି କି ପତ୍ରରେ ଝରି ପଡ଼ୁଥିବା ବର୍ଷା ଟୋପା ସାଙ୍ଗେ ରୋମାଣ୍ଟିକ୍ ହେଇପାରୁନି। ସବୁଆଡ଼େ ଖାଲି କଂକ୍ରିଟର ଜଙ୍ଗଲ। ତଥାପି ବି ବର୍ଷା ଆସେ ଋତୁଚକ୍ରର ପ୍ରବାହରେ। ତେବେ ଆସନ୍ତୁ, ଏଇ ଲାସ୍ୟମୟୀ ବର୍ଷା ସାଙ୍ଗେ ଟିକେ କଣ୍ଠଲଗ୍ନା ହେବା ଏଇ କବିତା ମାଧ୍ୟମରେ କିଛି ସମୟ ପାଇଁ। କବିତା ମେଘାମ୍ବରୀ। ମେଘ ବରଷିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା, କେଉଁ ରାଇଜେ ରହିଲେ ମୋ ରଜା, ତେଲୁଣି ପାଇଦ ଗଜା। ମେଘ ବରଷିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା, କେଉଁ ରାଇଜେ ରହିଲେ ମୋ ରଜା, ତେଲୁଣି ପାଇଦ ଗଜା। ଇଏ ସେଇ କୁଆଁରୀ ମନର ମେଘ ମହ୍ଲାର, ଚାତକୀ ଆଖିର ମେଘ ମହ୍ଲାର, ପିୟାସୀ ପ୍ରିୟାର ମେଘ ମହ୍ଲାର। ଆଉ ମୋ ମନର ମେଘ ମହ୍ଲାର, ମୋ ମନର ମେଘ ମହ୍ଲାର, ମୋ ମଦାଳସୀ, ମୋ ପ୍ରିୟା ମେଘାମ୍ବରୀ। କଥା ଦେଇଥିଲା ଆସିବାକୁ ଠିକ୍ ଏଇ ସମୟରେ, କଥା ଦେଇଥିଲା ଆସିବାକୁ ଠିକ୍ ଏଇ ସମୟରେ, ହେଲେ ତା ପାଖରେ ସମୟ ବା କ'ଣ? ହୁଏତ ଏମିତି ଚମକେଇ ଆସିଯିବ ଅଚାନକ। ଏଥର କିନ୍ତୁ ସଜାଇ ରଖିବି ତା ପାଇଁ କଳା ବାଦଲର ପାଲିଙ୍କି, ବିଜୁଳିର ସାହାନାଇ, ବେଙ୍ଗୁଲିର ଗୀତ। ଏଥର କିନ୍ତୁ ସଜାଇ ରଖିବି ତା ପାଇଁ କଳା ବାଦଲର ପାଲିଙ୍କି, ବିଜୁଳିର ସାହାନାଇ, ବେଙ୍ଗୁଲିର ଗୀତ, ଆଉ କଇଁ କଦମ୍ବର ସମ୍ଭାର ସଜେଇ ଦେବି କବରୀରେ ତାର। ଭାରି ଫୁଲେଇ, ଭାରି ଫୁଲେଇ ଆଉ ଅଭିମାନୀ ମେଘବତୀ ମୋର। କେବେ ଫୁଲେଇ ହୁଏ ଏ ମାଟିର ଋତୁମତୀ ପଣରେ, କେବେ ଆଖିରେ ଆଖି ମିଶେଇ ସ୍ୱପ୍ନ ବୁଣେ। କେବେ ଫୁଲେଇ ହୁଏ ଏ ମାଟିର ଋତୁମତୀ ପଣରେ, କେବେ ଆଖିରେ ଆଖି ମିଶେଇ ସ୍ୱପ୍ନ ବୁଣେ, ତ କେବେ ଛାତିକୁ ଛାତି ମିଶେଇ ହୃଦୟ କିଣେ। କେବେ ଛଳ ଛଳ ଗୀତଟିଏ ହେଇ ବହିଯାଏ ଗାଁ ଦାଣ୍ଡ ଭସା କାଗଜ ଡଙ୍ଗାରେ, ନାଚେ କେବେ ଛମ୍ ଛମ୍ ମୟୂର ସାଥେ, ନାଚେ କେବେ ଛମ୍ ଛମ୍ ମୟୂର ସାଥେ, ଲାଲ ଟୁକ୍ ଟୁକ୍ ସାଧବ ବୋହୂର ଠୁକ୍ ଠୁକ୍ ଚାଲିରେ। ପୁଣି କେବେ ରୋମାଣ୍ଟିକ୍ ସାରୁଗଛ ମୂଳେ ବେଙ୍ଗୁଲିର ଲାଜେଇ ଆଖିରେ। କେତେବେଳେ ପୁଣି କଅଁଳି ଯାଏ ମିଠା ଦୁଷ୍ଟାମିର ପତ୍ରଟିଏ ହେଇ, କେତେବେଳେ ପୁଣି କଅଁଳି ଯାଏ ମିଠା ଦୁଷ୍ଟାମିର ପତ୍ରଟିଏ ହେଇ, ଅନେକ ସମ୍ପର୍କର ଡାଳରେ, ରଙ୍ଗୀନ ମନରେ କିଛି ନୂଆ ଆଶା ଓ ବିଶ୍ୱାସ ପ୍ରତ୍ୟୟ ନେଇ। କେବେ ଆଣେ ତାର ଇନ୍ଦ୍ରଧନୁ ପଣତରେ କିଛି ନୂଆ ସୃଜନର କାହାଣୀ, କେବେ ଆଣେ ତାର ଇନ୍ଦ୍ରଧନୁ ପଣତରେ କିଛି ନୂଆ ସୃଜନର କାହାଣୀ, ଆଖିରେ ଚୋରା ଚାହାଣୀ ଆଉ ଦେହରେ ବେପଥୁର ରାଗିଣୀ। କେବେ ପୁଣି ଧୋଇଦିଏ ସବୁକିଛି ଆଖିର ଲୋତକରେ, କେବେ ପୁଣି ଧୋଇଦିଏ ସବୁକିଛି ଆଖିର ଲୋତକରେ, ତଥାପି ତଥାପି ବି ମୁଁ ଅନାଇ ବସେ ତାର ବାଟକୁ ତୃଷିତ ନୟନରେ। ବୋଧହୁଏ ଆଉ ଅଳ୍ପ ସମୟ ବାକି ରଙ୍ଗ ଚହଟିବାକୁ, ବୋଧହୁଏ ଆଉ ଅଳ୍ପ ସମୟ ବାକି ରଙ୍ଗ ଚହଟିବାକୁ। ଆସୁଥିବ ନିଶ୍ଚୟ ମେଘବତୀ ମୋର, ଆସୁଥିବ ନିଶ୍ଚୟ ମେଘବତୀ ମୋର, ଶାଗୁଆ ଧାନକ୍ଷେତ ଧାରେ ଧାରେ, ଚଷା ଭାଇ ସଙ୍ଗେ ଗୀତ ଗାଇ ଗାଇ, ରାମ ଯେ ଲଇକ୍ଷଣ ଗଲେ ମୃଗ ମାରି। ହଠାତ୍ କାହାର ଥିରି ଥିରି ରୁଣୁ ଝୁଣୁ ପାଦ ଶବ୍ଦରେ ମୋ ନିଦ ଭାଙ୍ଗିଗଲା। ହଠାତ୍ କାହାର ଥିରି ଥିରି ରୁଣୁ ଝୁଣୁ ପାଦ ଶବ୍ଦରେ ମୋ ନିଦ ଭାଙ୍ଗିଗଲା। ବିଜୁଳିର ସାହାନାଇ ବାଜିଲା, ମଳୟ ବୋହିଲା, ଦେହରେ ମୋ ଶତକଦମ୍ବର ଶିହରଣ ଖେଳିଗଲା, ଦେହରେ ମୋ ଶତକଦମ୍ବର ଶିହରଣ ଖେଳିଗଲା। ସାତ ମେଘର ଓଢ଼ଣୀ ଟାଣି କିଏ ଆସିଲା, କିଏ? ମେଘମଲ୍ଲାରର ଅଫୁରନ୍ତ ରାଗରେ, ସହସ୍ର ଚୁମ୍ବନରେ ମୋତେ ଭିଜାଇଲା। ଆସିଲା, ମୋ ପ୍ରିୟା ଆସିଲା। ମେଘମଲ୍ଲାରର ଅଫୁରନ୍ତ ରାଗରେ ସହସ୍ର ଚୁମ୍ବନରେ ମୋତେ ଭିଜାଇଲା। ଆସିଲା ମୋ ପ୍ରିୟା ଆସିଲା, ମୋ ବାଲକୋନିରେ ମିଳନର ଋତୁ ଆସିଲା। ମୋ ବାଲକୋନିରେ ମିଳନର ଋତୁ ଆସିଲା। ଆସିଲା ମୋ ପ୍ରିୟ ଆସିଲା, ଲାସ୍ୟମୟୀ ରହସ୍ୟମୟୀ ମଦାଳସୀ ମେଘାମ୍ବରୀ। ସତରେ ଖବର ଦେଇ ଆସିଥିଲେ ସେ କ'ଣ ଭେଟିପାରିବ ଜୀବନକୁ ଏମିତି ଭାବରେ? ସତରେ ଖବର ଦେଇ ଆସିଲେ ସେ କ'ଣ ଭେଟିପାରିବ ଜୀବନକୁ ଏମିତି ଭାବରେ? Thank you.